ଭାରତୀୟ କୋଭିଡ୍ ଭାରିଆଣ୍ଟକୁ ମିଳିଲା ପରିଚୟ। ଦୁଇ ଭାରତୀୟ ଭାରିଆଣ୍ଟର ନାଁ ଯଥାକ୍ରମେ ରହିଲା କାପା ଏବଂ ଡେଲ୍ଟା। ଆଉ ଦେଶର ନାଁ ଅନୁସାରେ ଭୂତାଣୁ ଭାରିଆଣ୍ଟର ନାଁ ନ ରଖିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିଷ୍ପତ୍ତି। ଚିହ୍ନଟ ପାଇଁ ବ୍ୟବହାର ହେବ ଗ୍ରୀକ୍ ଆଲ୍ଫାବେଟ୍। ଭାରତରେ ସଂକ୍ରମଣର ଦ୍ୱିତୀୟ ଲହର ସୃଷ୍ଟି କରିଥିବା ଭୟାନକ କୋଭିଡ୍ ଭୂତାଣୁ ଭାରିଆଣ୍ଟ B.1.617.1 ଏବଂ ଡବଲ ମ୍ୟୁଟାଣ୍ଟ B.1.617.7କୁ ମିଳିଲା ନୂଆ ପରିଚୟ। ଏବେ ସେମାନଙ୍କ ନାଁ ବଦଳି ହେଲା ଯଥାକ୍ରମେ କାପା ଏବଂ ଡେଲ୍ଟା। ସାରା ବିଶ୍ୱର ବିଭିନ୍ନ ଦେଶ ଏବଂ ଅଞ୍ଚଳରେ ଦେଖାଦେଇଥିବା କୋଭିଡ୍ ଭୂତାଣୁ ଭାରିଆଣ୍ଟଗୁଡ଼ିକର ଏମିତି କିଛି ନାଁ ଦେବାକୁ ଏବେ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯେମିତିକି ଆମେରିକୀୟ ଭାରିଆଣ୍ଟର ନାଁ ଲୋଟା ଦିଆଯାଇଥିବା ବେଳେ ବ୍ରାଜିଲ ଭାରିଆଣ୍ଟର ନାଁ ଦିଆଯାଇଛି ଜେଟା। କୋଭିଡ୍ ବା ସାର୍ସ କୋଭ୍ ଟୁ ପ୍ରଥମେ ଚୀନରେ ଚିହ୍ନଟ ହେବା ପରେ ଏହା ବିଭିନ୍ନ ସମୟରେ ଜେନେଟିକ୍ ମ୍ୟୁଟେସନ୍ ଦ୍ୱାରା ତା'ର ରୂପ ବଦଳାଇ ଚାଲିଛି। ବିଶ୍ୱର ବିଭିନ୍ନ ଦେଶ ଏବଂ ଭୌଗୋଳିକ ଅଞ୍ଚଳକୁ ସଂକ୍ରମିତ ହୋଇ ସେହି ଅନୁସାରେ ବିଭିନ୍ନ ଭାରିଆଣ୍ଟରେ ପରିଚିତ ହେବାର ଲାଗିଛି। ଯେମିତିକି ବ୍ରିଟିଶ ଭାରିଆଣ୍ଟ, ଦକ୍ଷିଣ ଆଫ୍ରିକା ଭାରିଆଣ୍ଟ, ଇଣ୍ଡିଆନ୍ ଭାରିଆଣ୍ଟ ଇତ୍ୟାଦି ନାଁରେ ଆଜି ଯାଏଁ ପରିଚୟ ହାସଲ କରିଆସୁଥିଲା କୋଭିଡ୍ ଭୂତାଣୁ। ତେବେ କୌଣସି ଦେଶର ନାମ ଅନୁସାରେ ଭୂତାଣୁର ନାମକରଣ ହୋଇପାରିବନି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିୟମ କରିଥିବାରୁ ଏହି ପ୍ରକାର ନାଁକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ପକ୍ଷପାତିତ ଅଭିଯୋଗରେ ଏଥିପାଇଁ ଆଙ୍ଗୁଳି ଉଠିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ। ବିଶେଷ କରି ଭାରତୀୟ ଭାରିଆଣ୍ଟକୁ ନେଇ ଦେଶ ବିଦେଶରେ ମିଡିଆ ପ୍ରଚାର ହେବାରୁ ସରକାରୀ ସ୍ତରରେ ଅନେକ ବିବାଦ ସୃଷ୍ଟି ହୋଇଥିଲା। ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଏବେ ସେହି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛି ଖୋଦ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। କୋଭିଡ୍ ଭାରିଆଣ୍ଟକୁ ଏଣିକି କୌଣସି ଦେଶ ଅନୁସାରେ ଚିହ୍ନଟ ନକରି ଗ୍ରୀକ୍ ଆଲ୍ଫାବେଟ୍ ଅନୁସାରେ ନାମିତ କରାଯିବ ବା ଚିହ୍ନଟ କରାଯିବ ବୋଲି ପ୍ରକାଶ କରିଛି WHO। ତେବେ ପୂର୍ବରୁ ଭୂତାଣୁ ଭାରିଆଣ୍ଟ ଚିହ୍ନଟ ପାଇଁ ଯେଉଁ ଇଂରାଜୀ ଆଲ୍ଫାବେଟ୍ ଏବଂ ନମ୍ବର ବ୍ୟବହାର ହେଉଥିଲା ତାହା ମଧ୍ୟ କେବଳ ବୈଜ୍ଞାନିକ ଗବେଷଣା ପାଇଁ ବ୍ୟବହୃତ ହୋଇପାରିବ ବୋଲି WHO ନିଷ୍ପତ୍ତି ନେଇଛି। କେବଳ ଭୂତାଣୁ ଉତ୍ପତ୍ତି ହୋଇଥିବା ଦେଶର ନାଁ ଆଉ ବ୍ୟବହାର ନ ହେବା ପାଇଁ କଟକଣା ରଖାଯାଇଛି। ତେଣୁ ଏଣିକି କେବଳ ଭୂତାଣୁ ଭାରିଆଣ୍ଟର ନୂଆ ନାଁ ପ୍ରଚଳନ ହେବ ବୋଲି କହିଛନ୍ତି WHO ର ଜଣେ ବରିଷ୍ଠ ଅଧିକାରୀ ମାରିଆ ଭାନ୍ କେର୍କୋଭେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।